आस प्रिय बनपत नृत्य ହେଉଛି ସବୁଠାରୁ ବୃହତ ନୃତ୍ୟ। ଆମେ ସେଇଟାରେ ସେ ପକ୍ଷୀ କହିଲେ ତେବେ ଆସ ପ୍ରିୟ ଜୟ ନାରଦ ମହର୍ଷି ତାହେଲେ ଏଇ ପକ୍ଷୀ କଥା କହୁଥିଲେ। ବା କି ସୁନ୍ଦର ଏ ପକ୍ଷୀ! ମୁଁ ଧ୍ୟାନ ବଳରେ ଜାଣିପାରିଛି ଏ ସୁଖ ସତ୍ୟରେ ଜନ୍ମ ନେଇଛି, ଗଳିରେ ତାହାର ନାମ ପ୍ରଚାର କରିବ। ଆଉ କଣ ଭାବୁଛ ସ୍ୱାମୀ? ଅନେକ ପକ୍ଷୀଙ୍କ ଠାରୁ ଏ ପକ୍ଷୀ ଭିନ୍ନ। ଏହାର ନାମ କଣ ନାଥ? ପାର୍ବତୀ ଏ ବଡ଼ ବିଚିତ୍ର ପକ୍ଷୀ, ଏହାର ନାମ ସୁଖ। ଜ୍ଞାନୀ ପକ୍ଷୀ ପାର୍ବତୀ। ପ୍ରଭୁ, ଏ ସୁଖ ପକ୍ଷୀଠାରୁ ରାମ ନାମ ଶୁଣିବା ପାଇଁ ମୋ ମନ ଆନନ୍ଦରେ ଭରି ଉଠୁଛି। ମତେ ଏ ପକ୍ଷୀଟିକୁ ଆଣି ଦିଅ ନାଥ। ଓ ନାରଦ ମହର୍ଷି କତବେଳେ ଅଡ଼ୁଆରେ ପକାଇଥିଲେ। ପ୍ରଭୁ, ଏ ସୁଖ ପକ୍ଷୀଠାରୁ ରାମ ନାମ ଶୁଣିବା ପାଇଁ ମୋ ମନ ଆନନ୍ଦରେ ଭରି ଉଠୁଛି। ଏ ପକ୍ଷୀଟିକୁ ଆଣିଦେଲେ ମୁଁ ତା ସହିତ ମିଶି ପ୍ରଭୁଙ୍କ ନାମ ଭଜନ କରିବି। ଆଉ ସମୟରେ କୈଳାସ ମତେ ପକ୍ଷୀଟିକୁ ଆଣି ଦିଅ ପ୍ରଭୁ। ଏ ଜ୍ଞାନୀ ପକ୍ଷୀ ତୁମରି ପାଖରେ ରହିବ। ପ୍ରାଣେଶ୍ୱରୀ ନକର ମନେ ଭାବନା, ପ୍ରାଣେଶ୍ୱରୀ ନକର ମନେ ଭାବନା, ଧରି ଆଣି ଦେବି ସୁଖ ପାଥିବ କଳ୍ପନା। Santa
सर्वदा प्रभुଙ୍କ ନାମ ଆହାର କରେ କିନ୍ତୁ ଏ ପକ୍ଷୀଟିକୁ ଆଦର ସହିତ ପାଳିଲେ ତୁମେ ବି ତା ସହିତ ପ୍ରଭୁଙ୍କୁ ଦର୍ଶନ କରିପାରିବ। ହଁ ପ୍ରଭୁ ମୁଁ ଶୁକକୁ ପୁତ୍ର ଭଳି ସ୍ନେହ ଦେବି ମତେ ଏ ପକ୍ଷୀଟିକୁ ଆଣି ଦିଅ ନାଥ। ପାର୍ବତୀ ତାହେଲେ ତୁମେ ଏଇ ଚିତ୍ତବୃକ୍ଷ ଭଳି ଅପେକ୍ଷା କରିଥାଅ ମୁଁ ମୋହିନୀ ମନ୍ତ୍ରରେ ପକ୍ଷୀଟିକୁ ଧରି ଆଣି ତେବେ ଯାଅ ନାଥ। ଆସୁଛି ପ୍ରିୟ।